ପ୍ରତିଭା କ'ଣ ଆମ ୱାର୍ଡ଼ର 7 ନମ୍ବର ୱାର୍ଡ଼ର ମାନ୍ୟବର ବିଧାୟକ ସୁଶାନ୍ତଙ୍କ ନିର୍ଦ୍ଦେଶରେ ଆମେ ଯେଉଁ ନିରୀହ ଶ୍ରେଣୀ ଲୋକ ଯେଉଁ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ ଯାହାର ମାନେ କିଛି ନାହିଁ ତା'ର ଯେ କିଛି କରିପାରୁନାହାନ୍ତି ସେଇମାନେ ଲୋକଙ୍କୁ ଆମେ 7 ଦିନ ପାଇଁ ଖାଇବା ବ୍ୟବସ୍ଥା ମାନେ ଚାଉଳ ଡାଲି ତେଲ ମସଲା ସବୁ ଦିଆଯାଇଥିଲା। ଜାରି ରହିବ ସବୁ ବସ୍ତିରେ ଆମ ଜାତୀୟ ଅଛନ୍ତି ସବୁ ନିର ଲୋକ ସବୁ ଇଏରେ ଦିଆହେବ ଆଉ ମଝିରେ ବି ଭାତ ଡାଲମା ଥରେ ଗୋଟେ ଆମର ଲେପର୍ସି କଲୋନୀ ଦିଆଯାଇଥିଲା 100 ଲୋକ ପାଇଁ ଆଗକୁ ବି ବହୁତ ମାନେ ଇଏ ସେପରେ ଲିଷ୍ଟ କରି ଆଉ ସେ ଦିଆଯାଏ ଚାଲିବ। ଦେଖନ୍ତୁ ଆଜି ସାଧୁତା ତରଫରୁ ଯେଉଁ ଲେପ୍ରୋସି ଲୋକମାନଙ୍କ ପାଇଁ ଯେଉଁ ଭୋଳାନାଥ ମହାରଣା ଯିଏ ଅଛନ୍ତି ଭୋଳା ଭାଇ ଆମର ଅଛନ୍ତି ସମାଜସେବୀ ସିଏ ତାଙ୍କ ଦ୍ୱାରା ଗୋଟେ ଆୟୋଜନ କରାଯାଇଥିଲା। ଆମକୁ ବି ସେ ଡାକିଥିଲେ ଯେ ଯେଉଁ ଲେପ୍ରୋସି ଲୋକମାନେ ହୁଅନ୍ତୁ କି ଯେଉଁମାନେ ନିଃସହାୟ ଲୋକମାନେ ହୁଅନ୍ତୁ ଯେଉଁମାନଙ୍କର ଘରଦ୍ୱାର କିଛି ନାହିଁ ଖାଇବାକୁ ନାହିଁ ଏ ଯେଉଁ ଲକଡାଉନ୍ ସମୟରେ ସେମାନେ ଯେଉଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ପାଖରେ ଯେଉଁ ଶୁଖିଲା ଖାଦ୍ୟ ହେଉ କି ଚୁଡ଼ା ହେଉ ଚାଉଳ ହେଉ ଆମର ଆଳୁ ପିଆଜ ବିସ୍କୁଟ ପାଉରୁଟି ମାସ୍କ ଇତ୍ୟାଦି ସାମଗ୍ରୀ ଯୋଗାଇ ଦିଆଗଲା। ମାନେ ଗୋଟେ 8 ସପ୍ତାହ କି 2 ସପ୍ତାହର ରାସନ ଆଜି ଭୋଳାଙ୍କ ଦ୍ୱାରା ସମସ୍ତଙ୍କୁ ଯେଉଁ ଲେପ୍ରୋସି ଲୋକମାନଙ୍କୁ କି ନିଶା ଲୋକମାନଙ୍କୁ ଆଜି ଯୋଗାଇ ଦିଆଯାଇଛି। ଏଇଟା ଆଗକୁ ଚାଲୁ ରହିବ ଏବେ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ଚାଲୁ ରହିବ ଏମାନଙ୍କୁ ଭୋଳାଙ୍କ ଦ୍ୱାରା ଆମ ଗ୍ରୁପ୍ ଦ୍ୱାରା ଏଇଟା ଚାଲୁ ରହିବ।